ସାପ କାମୁଡ଼ାରେ ଜଣେ ମୃତ। ବାଲେଶ୍ୱର ଜିଲ୍ଲା ପସ୍ତା ବ୍ଲକ କୁଷଡ଼ିଆ ଗ୍ରାମର ବିମ୍ବାଧର ରାମଙ୍କ ଏକମାତ୍ର ପୁଅ ବବ୍ରୁ ବାହନ ରାମଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ବଜାରରୁ ଘରକୁ ଫେରୁଥିବା ସମୟରେ ବାଟରେ କ'ଣ ଗୋଟେ କାମୁଡ଼ିଛି ବୋଲି ଘର ଲୋକଙ୍କୁ ଜଣାଇଥିଲେ ବବ୍ରୁ। ଘଟଣାକୁ ଅଣଦେଖା କରି ପରିବାର ଲୋକେ ଖାଇପି ରାତିରେ ଶୋଇପଡ଼ିଥିଲେ। ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ପରିବାର ଲୋକେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବସ୍ତା ପୁଲିସ ଶବ ବିବେଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିଦ ହୁସେନଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।